ଦରିଦ୍ରତାର ବିକଳ ଚିତ୍ର ପେଟରେ ଦାନା ଦେହରେ କନା ପାଇଁ ନବଜାତ ଯାଆଁଳ ଶିଶୁକୁ ବିକ୍ରି କରିଥିଲା ମା। ଏପରି ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତ ଡାକୋଇ ଅମର ନାମ ଗ୍ରାମରେ। ଦାରିଦ୍ରତାର ବିକଳ ଚିତ୍ର ପେଟରେ ଦାନା ଦେହରେ କନା ପାଇଁ ନବଜାତ ଯାଆଁଳା ଶିଶୁକୁ ବିକ୍ରି କରିଦେଲା ମା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ମାନ୍ଦ ସୁରେନ୍ ଗତ 8 ତାରିଖରେ ବାରିପଦସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଯାଆଁଳା ସନ୍ତାନ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ଦେଇଥିଲେ। 9 ତାରିଖ ଦିନ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିଲେ, କିନ୍ତୁ ଘରକୁ ଫେରିବା ବେଳକୁ ମାନ୍ଦଙ୍କ କୋଳରେ ପିଲା ନଥିଲା ଏବଂ ତାଙ୍କ ଛୁଆକୁ ଅନ୍ୟ କାହାକୁ ବିକ୍ରି କରିଛନ୍ତି ବୋଲି ଅଭିଯୋଗ ଆସିଛି। ସେ ତାର ପ୍ରସବ ପାଇଁ ଯାଇଥିଲା, ପ୍ରସବରୁ ଆଉ ଏକା ଫେରିଲା, ଛୁଆ କୁଆଡେ କାହାକୁ ଅନ୍ୟ ଲୋକକୁ ଦେଇଦେଇଛି ବୋଲି କହିଦେଇଛି। ଦୁଇଟା ପିଲା, ପୁଅ ଗୋଟେ ଝିଅ ଗୋଟେ, ହେଲେ ଲୁଗା ଦେଇଛନ୍ତି ଆଉ 1000-2000 ଦେଇଛନ୍ତି ବୋଲି କହିଲେ। ଗ୍ରାମର ଅଙ୍ଗନବାଡି ଦିଦି ଲକ୍ଷ୍ମୀ ମୁର୍ମୁ କୁହନ୍ତି, ମାନ୍ଦ ତାଙ୍କ ଦୁଇ ଛୁଆକୁ ବାରିପଦା ସ୍ଥିତ ଅସ୍ତିଆ ଏବଂ କାଠପାଳ ଅଞ୍ଚଳର ଦୁଇ ଦଲାଲଙ୍କୁ ବିକ୍ରି କରିଛନ୍ତି। ମାନ୍ଦଙ୍କୁ ଏ ବାବଦରେ ଏକ ଶାଢ଼ୀ ଓ 1000 ଟଙ୍କା ମିଳିଛି। ମାନ୍ଦ ଦୁଇ ଛୁଆଙ୍କୁ ଭରଣ ପୋଷଣ କରିବାରେ ଅସମର୍ଥ ବୋଲି କହିଛନ୍ତି। ସେପଟେ ଏ ଚିତ୍ର ବୟାନ କରୁଛି ସରକାରଙ୍କ ମାଳମାଳ ଯୋଜନା ସତରେ କ'ଣ ତୃଣମୂଳ ସ୍ତରରେ ପହଞ୍ଚି ପାରିଛି, ନହେଲେ ଜଣେ ମା କ'ଣ ଛାତିରେ ପଥର ରଖି ଜନ୍ମକଲା ସନ୍ତାନକୁ ବିକ୍ରି କରିଦେଇଥାନ୍ତା। ଘଟଣା ପ୍ରଘଟ ହେଲା ପରେ ଗାଁରେ ବୈଠକ ବସିଲା। ନବଜାତ ଯାଆଁଳା ଶିଶୁକୁ ଖୋଜା ଆରମ୍ଭ କଲେ ସ୍ୱାସ୍ଥ୍ୟ ବିଭାଗ ଓ ଚାଇଲ୍ଡ ଲାଇନ୍ର କର୍ମଚାରୀମାନେ। ଉକ୍ତ ଘଟଣା ବିଷୟରେ ଗାଁରେ ଏକ ମିଟିଂ କରାଯାଇ ଦୁଇ ଛୁଆକୁ ଫେରାଇ ଆଣିବାକୁ ମାନ୍ଦଙ୍କୁ କୁହାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ଓ ଚାଇଲ୍ଡ ଲାଇନ୍ ବହୁ ଖୋଜାଖୋଜି ପରେ ଦୁଇ ଛୁଆଙ୍କୁ ଉଦ୍ଧାର କରାଯାଇଛି। ତେବେ ଦାରିଦ୍ରତା ପାଇଁ ଦୁଇ ନିରୀହ ନବଜାତ ଶିଶୁକୁ କିପରି ମା ଅନ୍ୟମାନଙ୍କୁ ବିକ୍ରି କରିଦେଲା, ଏପଟେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଅଙ୍ଗୁଳି ଉଠିଛି। କିପରି ଯାଆଁଳ ଶିଶୁ ଜନ୍ମ ହେବା ପରେ ମାତ୍ର 24 ଘଣ୍ଟା ଭିତରେ ଡିସଚାର୍ଜ କରାଗଲା, କ'ଣ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି କି? ଯେଉଁ କଥା ଏବେ ସାମ୍ନାକୁ ଆସିଛି, ସେ ଛୁଆ ବିକ୍ରି କରିଛି, ଯାଆଁଳା ଛୁଆ ଜନ୍ମ ହେଇଛି ଡାକ୍ତରଖାନାରେ ଏବଂ ଦଲାଲ ତାଠୁ କିଣି ନେଇଯାଇଛନ୍ତି, 1000 ଟଙ୍କା ଦେଇଥିବା କଥା ଶୁଣିବା ପାଇଁ ମିଳୁଛି ଏବଂ ଗୋଟେ ଲୁଗା ଦେଇଛନ୍ତି। ଏହା ଅର୍ଥ ତା ପାଖରେ ପେଟ ପାଇଁ ଯଦିଓ ସରକାରୀ ଚାଉଳ ଅଛି, କିନ୍ତୁ ଦେହର ଲାଜ ଢାଙ୍କିବା ପାଇଁ ବସ୍ତ୍ରର ଅଭାବ ଥିଲା, ଏ ଘଟଣା ପ୍ରମାଣ କରୁଛି। ତେଣୁ ସରକାର ଆଜିକା ଦିନରେ ଚିନ୍ତା କରିବା ଉଚିତ, ଏତେ ଯୋଜନା ଭିତରେ ଏଭଳି ଗୋଟେ ଯୋଜନା ମଧ୍ୟ ଆଣିବା ଆର ଆବଶ୍ୟକତା ରହିଛି, ସାଧାରଣ ଗରିବ ଲୋକଠାରୁ ଲାଜ ଢାଙ୍କିବା ପାଇଁ। ଛୁଆ ମାଆକୁ ଆମେ ପଚାରିଲୁ ଯେ ତୁମେ ତୁମ ଛୁଆକୁ ତୁମେ କ'ଣ ପାଇଁ ସରେଣ୍ଡର କରିଦେବା ପାଇଁ ଚାହୁଁଛ, ତୁମ ଛୁଆକୁ ତୁମେ ରଖ। ସେ କହିଲା ଯେ ମୋ ସ୍ୱାମୀ ନାହିଁ, ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଯାଇଛି, ଛୁଆକୁ ପାଳିବା ପାଇଁ ମୁଁ ଅକ୍ଷମ, ତେଣୁ ମୋ ଛୁଆକୁ ଆପଣମାନେ ଦାୟିତ୍ୱ ନିଅନ୍ତୁ। ମାନ୍ଦଙ୍କ ସ୍ୱାମୀ ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ନିଖୋଜ ଅଛନ୍ତି, ଏଣେ ମାନ୍ଦଙ୍କ ପାଇଁ ଦାରିଦ୍ରତା ଅଭିଶାପ ପାଲଟିଛି। ଆଉ ଏ ଚିତ୍ର 5G ଓ ମୋ ସରକାରକୁ ଶକ୍ତ ଚାପୁଡ଼ା। ଏଥିପାଇଁ ଦାୟୀ କିଏ? ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ନା ଦାରିଦ୍ରତା? କ'ଣ ହେବ ଦୁଇଟି ନବଜାତ ଯାଆଁଳା ଶିଶୁର ଭାଗ୍ୟ? କେବେ ପିଲା ବିକ୍ରିକୁ ରୋକିବାରେ ସଫଳ ହେବ ପ୍ରଶାସନ? ମୋଡ଼ା ନିର୍ବାଚନ ମଣ୍ଡଳୀ ଡାକେ ଅମଳ, ଆମର ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।